ଭୁବନେଶ୍ୱରରେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଖଣ୍ଡଗିରି ଅଞ୍ଚଳରେ ଥିବା ତୁଷ୍ଟି ଆପାର୍ଟମେଣ୍ଟର ଆଉଟ୍ ହାଉସ୍ରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ ତାଙ୍କ ସହ ରହୁଥିବା ତାଙ୍କ ପୁରୁଷ ବନ୍ଧୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ଛାନଭିନ୍ କରୁଛି। ମୃତ ଯୁବତୀ ଜଣଙ୍କ ଘର କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଞ୍ଚଳରେ। ସେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଭୁବନେଶ୍ୱରରେ ରହୁଥିଲେ। ଉଭୟ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହୁଥିଲେ ବୋଲି ପୋଲିସ କହିଛି। ଭୁବନେଶ୍ୱରରେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଖଣ୍ଡଗିରି ଅଞ୍ଚଳରେ ଥିବା ତୁଷ୍ଟି ଆପାର୍ଟମେଣ୍ଟର ଆଉଟ୍ ହାଉସ୍ରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ ତାଙ୍କ ସହ ରହୁଥିବା ତାଙ୍କ ପୁରୁଷ ବନ୍ଧୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ଛାନଭିନ୍ କରୁଛି। ମୃତ ଯୁବତୀ ଜଣଙ୍କର ଘର କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଞ୍ଚଳରେ। ଅଧିକ ଆଲୋଚନା ପାଇଁ ଆମ ସହ ଭୁବନେଶ୍ୱରରୁ ଆମ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ପୁରା ଘଟଣା କ'ଣ ରହିଛି? ପ୍ରକୃତରେ ଯେଉଁ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି, ତାଙ୍କ ସହିତ ଯେଉଁ ପୁରୁଷ ବନ୍ଧୁ ତାଙ୍କର ରହୁଥିଲେ, ତାଙ୍କର କିଛି ପରିଚୟ ମିଳିପାରିଛି କି? ପୋଲିସ ପକ୍ଷରୁ କିଛି ଅପଡ଼େଟ୍ ଆସୁଛି କି? ଏବଂ ସେ ଯେଉଁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି, ତାଙ୍କର ପରିବାର ଲୋକଙ୍କ ପାଖରେ ଖବର ଅଛି କି? ତାଙ୍କର ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରିଛି କି? ପୁରା ଘଟଣା କ'ଣ ଥିଲା ଏବଂ ପୋଲିସ କେମିତି ତଦନ୍ତ କରୁଛି? ତାଙ୍କ ପୁରୁଷ ବନ୍ଧୁ କିଏ ଏବଂ କେଉଁଠି କି ଫେରାର ହୋଇଯାଇଛନ୍ତି, କେବେ ଫେରାର ହୋଇଯାଇଛନ୍ତି, କିଛି ଅପଡେଟ୍ ଆସୁଛି କି ସ୍ନିଗ୍ଧ? ଦେଖନ୍ତୁ, ଖଣ୍ଡଗିରି ଥାନା ଅଞ୍ଚଳରେ ଯେଉଁ ତୁଷ୍ଟି ଆପାର୍ଟମେଣ୍ଟର ଯେଉଁ ଆଉଟ୍ ହାଉସ୍ ରହିଛି, ସେ ଆଉଟ୍ ହାଉସ୍ରୁ ଜଣେ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଏଇ ଚିତ୍ର ଦେଖାଇବାକୁ ଚାହିଁବି, ଇଏ ହେଉଛି ସେଇ ଆଉଟ୍ ହାଉସ୍, ଯେଉଁ ତୁଷ୍ଟି ଆପାର୍ଟମେଣ୍ଟର ସେଇ ଆଉଟ୍ ହାଉସ୍। ଏଇ ଆଉଟ୍ ହାଉସ୍ ଭିତରୁ ହିଁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଯାହା ଜଣାପଡ଼ିଛି, 20ରୁ 25 ଦିନ ହେବ ସେ ଏଠି ଭଡ଼ା ନେଇକି ରହୁଥିଲେ, ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ରହୁଥିବା ନେଇକି ପୋଲିସ ପକ୍ଷରୁ ସୂଚନା ମିଳିଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛନ୍ତି, ସବୁ ପ୍ରକାର ନମୁନା ମଧ୍ୟ ସଂଗ୍ରହ କରୁଛନ୍ତି। ତେବେ ଆପାର୍ଟମେଣ୍ଟର ଯେଉଁ ରହିଛନ୍ତି ସିକ୍ୟୁରିଟି ଗାର୍ଡ଼ ହୁଅନ୍ତୁ କିମ୍ବା ସୁରକ୍ଷା କର୍ମୀ ହୁଅନ୍ତୁ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କେତେ ଦିନ ହେବ ରହୁଥିଲେ ଯୁବତୀ ଜଣ? 20-25 ଦିନ ହେବ ସାର୍। ଆଜ୍ଞା, କିଏ କିଏ ରହୁଥିଲେ? ଝିଅଟା ପୁଅଟା ରହୁଥିଲେ। ସ୍ୱାମୀ ସ୍ତ୍ରୀର ପରିଚୟ? ସ୍ୱାମୀ ସ୍ତ୍ରୀ ମୁଁ କହିପାରିବିନି ସାର୍। ମାନେ ଆପଣ ତାଙ୍କୁ ଶେଷ ଥର କେତେବେଳେ ଦେଖିଥିଲେ? ଶେଷ ଥର କାଲି ଦେଖିଲେ। ଆଜ୍ଞା, 20-25 ଦିନ ହେଲା ଆସିକି ରହୁଥିଲେ, କ'ଣ ମାନେ ତାଙ୍କର ଏଣ୍ଟ୍ରି ଫେଣ୍ଟ୍ରି କିଛି ହେଇଥିଲା ନା ନାହିଁ? ଏଣ୍ଟ୍ରି ହେଇନି। କେତେବେଳେ ଆସନ୍ତି କି କ'ଣ ସବୁ କରନ୍ତି ଏଠି? ଏଠି ସବୁ 10:11 ଭିତରେ ସବୁ ପଳେଇ ଆସନ୍ତି। କ'ଣ ଚାକିରି? କ'ଣ ଚାକିରି କଥା ମୁଁ କହିପାରିବିନି, ସେଇଟା ଓନର ଦେଇଛନ୍ତି ତାଙ୍କୁ ଭଡ଼ା, ସେମାନେ ସବୁ ବୁଝାମୁ, କାରଣ ମୁଁ ତୁସ୍ତି ଏଇ ଆପାର୍ଟମେଣ୍ଟ ପାଇଁ ଅଛି ୱାଚମ୍ୟାନ୍, ଏପଟେ ମୁଁ ବୁଝାବୁଝି। କେତେବେଳେ ଘଟଣା ଘଟିଲା, କେତେବେଳେ ଜାଣିବାକୁ ପାଇଲେ? ଜାଣିବାକୁ ପାଇଲି ଏଇ 7:30 ଭିତରେ। ଆଜ୍ଞା, କ'ଣ ଜାଣିବାକୁ ପାଇଲେ? ଜାଣିବାକୁ ପାଇଲି କହିଲେ, ମୁଁ ଯେତେବେଳେ ସେପଟ ଗେଟ୍ ପାଖରେ ସେ ରୁମ୍ରେ ଝାଡ଼ୁ କରୁଥିଲି, ତାପରେ ଗୋଟେ ଗାଡ଼ି ଆସିଲା, ଝିଅଟେ ଗଲା, ତା'ର ଅଧଘଣ୍ଟେ ଘଣ୍ଟେ ଛାଡ଼ି ସେ ଝିଅଟା ଆସିଲା, କିନ୍ତୁ ଆସିଲା, ତା'ପରେ 2 ଘଣ୍ଟା ପରେ ପୁଅଟା ଆସିଲା, 2 ଘଣ୍ଟାରୁ ପୁଅଟା ଆସିଲା, ତା'ପରେ ମୁଁ ଏଠି ବସିଥିଲି ମୋ ଚେୟାରରେ ବସିଲି, ତା'ପରେ ଝରକା ବାଡ଼େଇଲା, ଫାଷ୍ଟ ଝରକା ବାଡ଼େଇଲା, ତା'ପରେ ଏଇଟା ମେନ୍ ଡୋରଟାକ ଧକ୍କା ମାରିକି ଖୋଲିଲା, ତା'ର ଭିତରେ ବହୁତ ସାଉଣ୍ଡ ହେଲା ଏଇ କବାଟ ଗୁଡ଼ା, ତା'ପରେ ଗଲା 5-10 ମିନିଟ୍ ସେ ବ୍ୟାଗ୍ ଫ୍ୟାଗ୍ ଧରିକିରି ଗଲା। ତା ସହିତ ଯେ ପୁଅ ରହୁଥିଲା? ପୁଅ ଯିଏ ରହୁଥିଲା ସେ ପୁଅ ଧରିଗଲା ବ୍ୟାଗ୍, ତା'ପରେ ଗୋଟେ ଏ ଝରକାର ଆମର ମଝି ଝରକାଟା ଖୋଲା ଥିଲା, ଏତେ ସାଉଣ୍ଡ ହେଲା ପରେ ମୋତେ ଟିକେ ଡାଉଟ୍ ହେଲା, ମୁଁ କହିଲି କ'ଣ ହେଇଛି, ପିଲାଟା ସାଙ୍ଗେ ସାଙ୍ଗେ ପଳେଇଲା ବ୍ୟାଗ୍ ପତ୍ର ଧରିକି, ତା'ପରେ ମୁଁ ଦେଖିକି ଯାଇକି ଝରକା ଦେଖିଲି, ମୃତଦେହ ଝୁଲୁଛି। ଆଜ୍ଞା, ତା ପୁରୁଷ ବନ୍ଧୁ ଯେ 25 ଦିନ ହେବ ସେ ବି ଏଠି ରହୁଥିଲେ? ଆଜ୍ଞା ଆଜ୍ଞା, ରହୁଥିଲେ, ସାଙ୍ଗ ହେଇ ରହୁଥିଲେ। ନିହାତି ଭାବରେ ସ୍ନିଗ୍ଧ, ଯେଉଁଭଳି ଭାବେ ପ୍ରତିକ୍ରିୟା ଆସୁଛି, ତେବେ ପୋଲିସର ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କି ସେ ଯୁବତୀଙ୍କର ସେ ଯେଉଁ ପୁରୁଷ ବନ୍ଧୁ ରହିଥିଲେ ତାଙ୍କ ସହିତ ୟାଙ୍କର ପ୍ରକୃତରେ ସମ୍ପର୍କ କ'ଣ ଥିଲା, ଏବଂ ତାଙ୍କ ପରିବାର ଲୋକ ହୁଏତ ବି ସ୍ପଷ୍ଟ କରିପାରନ୍ତି କି କିଏ ଥିଲେ ସେ, ଏବଂ କେଉଁଠିକି ଫେରାର ହୋଇଛନ୍ତି, କୁଆଡ଼େ ଫେରାର ହୋଇଛନ୍ତି, ତା'ର ତଦନ୍ତ ମଧ୍ୟ ପୋଲିସ କଲା ପରେ ସବୁକିଛି ଘଟଣା ସ୍ପଷ୍ଟ ହେବ। ଖବର ଉପରେ ନଜର ରଖିଥାନ୍ତୁ ସ୍ନିଗ୍ଧ। ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।